ଗାଁରେ 700 ଟଙ୍କା। ଆଉ ବାଳୁ କାହିଁ ଭୁବନେଶ୍ୱର ଯିବ ପେଲି ପେଲି ଟଙ୍କା ଟଙ୍କା 100 ପାଇଁ ବାଡି ସେଠିକି ଯିବ। 80 ଟଙ୍କା ଯିବ ଖାଇବା ଯିବ, ତେଲ ଯିବ 50 ଟଙ୍କା, ଧର 50 ଟଙ୍କା ତେଲ ଯାଉ। ବରଂ ଆମର ଏଠି ଭଲ। ଏଠି ଦରକାର ପଡ଼ିଲେ ମୁଁ ଯାଉଛି କେତେବେଳେ କହିଲୁ 9:30 10ଟାରେ ବି ଏଠି ମୁଁ ଯାଉଛି। ଭୁବନେଶ୍ୱର ଗଲା ମାନେ କାମ ଷ୍ଟାର୍ଟ କେତେବେଳେ ହଉଛି କୋଉଠି ଏଠି କାମ ହେଲା ଆସିକି 11:30 12ଟା ମାନେ ଏଠି ଯିବ ତମେ 9:30 10ଟା ବେଳକୁ, ଏଠି କାମ ଷ୍ଟାର୍ଟ କଲା ବେଳକୁ 12ଟା। ବାଳ କେତେ ଘଣ୍ଟା କାମ କରିବ? ତାହେଲେ ତ ମୁଁ ଦେଖିଲେ ମାଲିକର ଲସ୍ ଏଠି। ଏଠି ହଉଛି ଆମେ କାମ କରୁ 11:30 12ଟା, 11:30 କାମ କରୁ। 1:30 2ଟାରେ ଖାଇବାକୁ ଯିବୁ। ବାହ ବଢିଆ ସେଠି କିନ୍ତୁ